ଛାଡ଼ି ନେଇ ଭିତରୁ ନେଇଯା ଭିତରୁ ଭିଡ଼ିଓ କାଢ଼ିବାଟା ହେଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପାଇଁ ଆମେ ସମସ୍ତ ଜିଲ୍ଲାରେ ସବୁ ୱାର୍କ ଅର୍ଡ଼ର ସବୁ ଜିଲ୍ଲା ପ୍ରଶାସନ ତରଫରୁ ସିଜ୍ କରିକି ପ୍ରତ୍ୟେକ ଡିପାର୍ଟମେଣ୍ଟର ବନ୍ଦ କାର୍ଯ୍ୟ ନୂତନ କାର୍ଯ୍ୟାଦେଶ ଦେବା ପାଇଁ ମନା କରାଯାଇଛି ଏବଂ କାର୍ଯ୍ୟ ରେଜିଷ୍ଟର କାର୍ଯ୍ୟାଦେଶ ରେଜିଷ୍ଟର ସବୁ ସିଜ୍ କରାଯାଇଛି। ତତ୍ସହିତ ବାନାର ପୋଷ୍ଟର ଯାହା ଯାହା ହୋର୍ଡିଂ ଅଛି ସେଗୁଡ଼ାକ ସବୁ ହଟାଇ ଦେବା ପାଇଁ ଆମେ ଯଥାପୂର୍ବ ପ୍ରତ୍ୟେକ ମାନେ ବ୍ଲକମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଏବଂ ତହସିଲଦାରମାନଙ୍କୁ ନୋଡାଲ ଅଫିସର ପ୍ରତ୍ୟେକ ତହସିଲ ଏରିଆରେ କରାଯାଇଛି ଏବଂ ତାକୁ ସବୁ ହଟାଇବା ପାଇଁ ଏବେ ପ୍ରୟାସ ଚଲାଇଛି ଏବଂ ଏ ରାୟଗଡ଼ା ଟାଉନରେ ମଧ୍ୟ ଆପଣଙ୍କର ଭିଜିବୁଲ୍ ଅଛି ସେ ଯେଉଁ ହୋର୍ଡିଂ ହଟାଇବା ଉପରେ।